ବ୍ରହ୍ମପୁର ମହାନଗର ନିଗମ ଓ ଟିସିଏଡ୍ ସଲ୍ୟୁସନ୍ ମିଳିତ ଭାବରେ କରୋନା ନିମନ୍ତେ ସଙ୍ଗରୋଧ ଗୃହରେ ରହୁଥିବା ଲୋକଙ୍କ ବିଷୟରେ ଜାଣିବା ନିମନ୍ତେ ଏକ ଆପ୍ ଉନ୍ମୋଚନ କରିଛନ୍ତି। ଏହି ଆପ୍ର ନାମ ହେଲା ସ୍ୱସ୍ଥ ଆପ୍ଲିକେସନ। ଏହି ଆପ୍ଲିକେସନ ମାଧ୍ୟମରେ କରୋନାରେ ପୀଡ଼ିତ ଲୋକଙ୍କ ଗତିବିଧି ତଦାରଖ କରିହେବ ବୋଲି ଟିସିଏଡ୍ ସଲ୍ୟୁସନ୍ର ମ୍ୟାନେଜିଂ ପାର୍ଟନର ସ୍ୱାଧୀନ କୁମାର ନାୟକ କହିଛନ୍ତି। ଆଜି ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ ଏହି ଆପ୍ କରୋନା ସଂକ୍ରମିତ ରୋଗୀଙ୍କ ଗତିବିଧି ଜାଣିବାରେ ସହାୟକ ହେବ ବୋଲି କହିଛନ୍ତି। ସାଇରନ୍ ବାଜିବେ, ତାର 5 ମିନିଟ୍ ଭିତରେ ଅଗର ସେ ସେଇଠି ସେଲ୍ଫି ନେବେ ନାହିଁ, ତ ଆମକୁ ଜଣା ପଡ଼ିବ କି ସେ ଜନମାନଙ୍କ ଆସୁ ସେ ନାହାନ୍ତି। ଫର୍ଦର ଯେଉଁ ଅଛି ମୋବାଇଲ ଆପ୍ ଅନଇନଷ୍ଟଲ୍ କଲେ ଆମେ ଜାଣିବୁ। ଦିସ୍ ୱିଲ୍ ମେକ୍ ଆର୍ ୱାର୍କ ଇଜ୍। ମୋ ନାମ ସ୍ୱାଧୀନ କୁମାର ନାୟକ, ମୁଁ ବ୍ରହ୍ମପୁରରେ ହିଁ ରହେ। ଆମର ଆଇ ଆକ୍ଟ ଏଜ୍ ଏ ସିଇଓ ଅଫ୍ ଟେସେଡ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍। ଆମେ ଗୋଟେ ଆପ୍ ବନେଇଛୁ ଯାହାର ନାମ ହେଉଛି ସ୍ୱସ୍ଥ ଆପ୍। ସେଇ ଆପ୍ରେ କ'ଣ ହୁଏ ନା, ଯେଉଁମାନେ କି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ଯେମିତିକି ଅର୍ବାନ୍ ଏରିଆସ୍ରେ ଯେମିତି ରୁଲ୍ ହେଇଛି ଏବେ, ତ ଆମେ ସେଇ ଆପ୍ଟା BMC କି TBI ଆଣ୍ଡ ଆର୍କିଟେକ୍ ଡିଜାଇନ୍ ଷ୍ଟୁଡ଼ିଓ ସହିତ ମିଶିକି ବନେଇଛୁ। ସେଇ ଆପ୍ରେ କ'ଣ ହୁଏ ନା, ଯିଏକି ଯିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଲୋକେ, ତାଙ୍କ ମୋବାଇଲ୍ରେ ଇନଷ୍ଟଲ୍ ହେବ ଏ ଆପ୍ଟା, ଏବଂ ସେଇଟା ତାଙ୍କର ଲୋକେସନ୍ ଟ୍ରାକ୍ କରିକି ଯେମିତିକି ସେମାନେ କ୍ୱାରେଣ୍ଟାଇନ୍କୁ ଭାୟୋଲେଟ୍ ନ କରନ୍ତୁ, ସେଇ ଫିଚର୍ସ ତାହିଁରେ ଅଛି। ଯଦି ତାଙ୍କେ ମୋବାଇଲ୍ ସୁଇଚ୍ ଅଫ୍ କରିଲେ ଅର୍ ଲୋକେସନ୍ ଅଫ୍ କରିଲେ ସବୁ ନୋଟିଫିକେସନ୍ ଆମକୁ ଆସିଯିବ, ଏବଂ ତାଙ୍କୁ ଟାଇମ୍ ବାଇ ଟାଇମ୍ ସେଲ୍ଫି ଗୋଟେ ପଠାଇବାକୁ ପଡ଼ିବ, ତାକି ତାଙ୍କ ମୋବାଇଲ୍ ଘରେ ରଖି ବାହାରେ ନ ବୁଲନ୍ତୁ, ଏବଂ କ୍ୱାରେଣ୍ଟାଇନ୍ ନିୟମକୁ ସବୁ। ହଁ, ତାହିଁରେ ଆଉ ଗୋଟେ ଅଛି ସିଷ୍ଟମ୍ କି ଡିଜିଟାଲ୍ ହେଲ୍ଥ ସର୍ଭେ ଯେଉଁଟା କୁହାଯାଏ, ଯେମିତିକି ଏବେ ଯେଉଁ ଡୋର୍ ଟୁ ଡୋର୍ ହେଲ୍ଥ ସର୍ଭେ ଚାଲିଛି ଏବେ ଅଙ୍ଗନବାଡ଼ି କର୍ମୀ ଏବଂ NN ଦିଦିଙ୍କ ଦ୍ୱାରା, ତ ସେଇଟାରେ କ'ଣ ହେବ ନା, ଯେଉଁମାନଙ୍କର ସିମ୍ପଟମ୍ସ ଅଛି ତ ସେମାନଙ୍କର ତାଙ୍କ ନାଁ ସେଇଠି ରେଜିଷ୍ଟର ହେବ, ଏବଂ ରେଜିଷ୍ଟର ହଉ ହଉ ଅଟୋମେଟିକାଲି ସେ ଯେଉଁ ଘରର ଲୋକେସନ୍ ଆମକୁ ନୋଟିଫାଏ ହେଇଯିବ। ତ ଯଦି ଫ୍ୟୁଚର୍ରେ ଆମ ବ୍ରହ୍ମପୁରରେ କେବେ ବି କରୋନା ବ୍ରେକ୍ଡାଉନ୍ ହେଉଛି, ଦେନ୍ ଆମେ ସେ ଉପରେ ସସ୍ପେକ୍ଟେଡ୍ ସିମ୍ପଟମେଟିକ୍ ଲୋକମାନଙ୍କର ଏରିଆ ସେସବୁ ଯାଏ ଡିଫାଇନ୍ କରିକି ଆମେ ତୁରନ୍ତ ଆକ୍ସନ୍ ନେଇପାରିବ, ଯେମିତି BMC। ହଁ, BMC ସହିତ ମିଶି ଆମେ ପ୍ରପୋଜ୍ କରିଥିଲୁ, ଏଜ୍ ଏ ଟେଷ୍ଟେଡ୍ ସଲ୍ୟୁସନ୍ସ ଆମେ ପ୍ରପୋଜ୍ କରିଥିଲୁ ସାର୍ଙ୍କୁ ଏ ଆପ୍ଟା କରିକି BMCରେ ଆମେ ଇଣ୍ଡିଆର ସବୁଠୁ ଫାଷ୍ଟ ଡିଜିଟାଲାଇଜ୍ଡ ଆମେ ଟ୍ରାକିଂ ସିଷ୍ଟମ୍ ଷ୍ଟାର୍ଟ କରିପାରିବା ବୋଲି କ୍ୱାରେଣ୍ଟାଇନ୍ ଲୋକମାନଙ୍କର, ତ BMC କମିଶନର ସାର୍ଙ୍କର ସହିତ ମିଶିକି ହିଁ ଏ ଆପ୍ଟା ଡେଭଲପ୍ କରିଛୁ। ଆଜି ଚତୁର୍ଥ ଦିନରେ ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକମାନେ କରୋନା ନିମନ୍ତେ ବ୍ରହ୍ମପୁର ଜନସାଧାରଣଙ୍କୁ ସଚେତନତା କରିବା ସହ ସମସ୍ତଙ୍କୁ ସାନିଟାଇଜର କରିବାର ଦେଖାଯାଇଥିଲା। ଏପରି ଜନହିତକର କାର୍ଯ୍ୟ ଦେଖି ସହରବାସୀ ସାଧୁବାଦ ଜଣାଇଛନ୍ତି। ଆଜିର ଏହି କାର୍ଯ୍ୟରେ କାର୍ଯ୍ୟକାରୀ ସଭାପତି ଗୋପାଳ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ହେମାଙ୍ଗ ରାଉଳ, ନାରାୟଣ ମହାଙ୍କୁଡ଼, ଶକ୍ତିଧର ରାଜଗୁର, ଦିନେଶ ପଟ୍ଟନାୟକ, ଚନ୍ଦନ ସାମଲ, ରାଜେଶ କୁମାର ସାହୁ, ଅସିତ ପଣ୍ଡା, ସୂର୍ଯ୍ୟ ନାରାୟଣ ଚୌଧୁରୀ, ଅଭିରାମଙ୍କ ସହ ବରିଷ୍ଠ ଓ କନିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ।